ଦେଖନ୍ତୁ କୋଭିଡ୍ ନାଇଣ୍ଟିନ୍ର ଭ୍ୟାକ୍ସିନ୍ ପାଇଁ ଏବେକା ସମୟରେ 18 ବର୍ଷରୁ 44 ବର୍ଷ ମଧ୍ୟରେ ଥିବା ସମସ୍ତଙ୍କ ପାଇଁ ରେଜିଷ୍ଟ୍ରେସନ୍ ଷ୍ଟାର୍ଟ କରିଦିଆଯାଇଛି। ଏବେ ଆପଣ ଦେଖିପାରୁଥିବେ କୋୱିନ୍ର ଅଫିସିଆଲ୍ ପୋର୍ଟାଲରେ ମଧ୍ୟ ଏହାକୁ ଜାରି କରାଯାଇଛି। ଦେଖନ୍ତୁ ଏବେକା ସମୟରେ 18+ ରେଜିଷ୍ଟ୍ରେସନ୍ ପାଇଁ ଓପନ୍ ଅଛି, କିନ୍ତୁ ଏବେକା ସମୟରେ ରେଜିଷ୍ଟ୍ରେସନ୍ ଟାଇମ୍ରେ ଗୋଟେ ବହୁତ ବଡ଼ ଏରର୍ ଆସୁଛି। ସେ ଏରର୍ଟି କ'ଣ ଆଉ କାହିଁ ବେସିକାଲି ଏଇ ଏରର୍ କାହିଁକି ଆସୁଛି ସେ ବିଷୟରେ ଆଜିର ଭିଡ଼ିଓରେ କଥା ହେବା। ତ ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ତୁଷାର ଆପଣମାନଙ୍କୁ ସ୍ୱାଗତ କରୁଛି ଇ ଓଡ଼ିଶା ପୋର୍ଟାଲର ଆଉ ଏକ ଫ୍ରେଶ୍ ଏପିସୋଡ଼ରେ। ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ତେବେ ଏପର୍ଯ୍ୟନ୍ତ ଭିଡ଼ିଓକୁ ଗୋଟେ ଲାଇକ୍ କରିନାହାନ୍ତି ତ ନିହାତି ଭାବରେ ଗୋଟେ ଲାଇକ୍ କରିଦେବେ, ଆଉ ଚ୍ୟାନେଲକୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି ତ ନିହାତି ଭାବରେ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। ଫାର୍ଷ୍ଟଲି ଆମେ କଥା ହେବା ଯେ ଏହାର ରେଜିଷ୍ଟ୍ରେସନ୍ ପ୍ରୋସେସ୍। ତ ଦେଖନ୍ତୁ କୋୱିନ୍ କୋରୋନା ଭ୍ୟାକ୍ସିନ୍ ପାଇଁ ଆପଣ ରେଜିଷ୍ଟ୍ରେସନ୍ ବହୁତ ମାଧ୍ୟମ ଅଛି ଏବେକା ସମୟରେ ସ୍ମାର୍ଟଫୋନ୍ ସାହାଯ୍ୟରେ ତ କରିପାରିବେ। ତ କେଉଁ କେଉଁ ପ୍ଲାଟଫର୍ମରେ ଏହା କରିପାରିବେ ଦେଖ, କୋଭିଡ୍ କୋୱିନ୍ର ଯେଉଁ ଅଫିସିଆଲ୍ ପୋର୍ଟାଲ୍ ରହିଛି kowin.gov.in, ବେସିକାଲି ଏହି ପୋର୍ଟାଲ୍ରେ ଆପଣ କମ୍ପ୍ୟୁଟର କିମ୍ବା ଲ୍ୟାପଟପ୍ରେ କରିପାରିବେ, କିମ୍ବା ଆପଣଙ୍କ ମୋବାଇଲ୍ରେ ଏହାର ସିମ୍ପଲି ଆପ୍ଲିକେସନ୍ ଅଛି ଯାହାକି ଆପଣ ପ୍ଲେ ଷ୍ଟୋର୍ରୁ ଡାଉନଲୋଡ଼୍ କରିପାରିବେ। ନେକ୍ସଟ୍ ଆପଣଙ୍କ ଆରୋଗ୍ୟ ସେତୁ ଆପ୍ଲିକେସନ୍ ଅଛି, ଆରୋଗ୍ୟ ସେତୁ ଆପ୍ଲିକେସନ୍ ସାହାଯ୍ୟରେ ମଧ୍ୟ ଆପଣ ଏଥିପାଇଁ ରେଜିଷ୍ଟ୍ରେସନ୍ କରାଇପାରିବେ ବା କୋରୋନା ଭ୍ୟାକ୍ସିନ୍ ପାଇଁ ରେଜିଷ୍ଟ୍ରେସନ୍ କରାଇପାରିବେ। ଆଉ ଥାର୍ଡ଼ ରହିଛି ଉମଙ୍ଗ ଆପ୍ଲିକେସନ୍। ତ ଏହି ରିଲେଟେଡ଼୍ ମଧ୍ୟ ମୁଁ ଗୋଟେ ଭିଡ଼ିଓ ଫୁଲ୍ ବନାଇ ସାରିଛି ଯେଉଁଥିରେ ଆପଣଙ୍କୁ ରେଜିଷ୍ଟ୍ରେସନ୍ ପ୍ରୋସେସ୍ ବିଷୟରେ ଜଣାଇଥିଲି। ତ ଏବେ କଥା ହେବା ପ୍ରୋବ୍ଲେମ୍ଟି କ'ଣ ଆସୁଛି। ତ ଦେଖନ୍ତୁ ଯେତେବେଳେ ବି ଆପଣ ରେଜିଷ୍ଟ୍ରେସନ୍ କରୁଛନ୍ତି ଆପଣଙ୍କର ଡକ୍ୟୁମେଣ୍ଟ ଭେରିଫାଏ କରିଲା ପରେ ଆପଣଙ୍କର ଆପ୍ଲିକେସନ୍ଟି ନେଇଯାଉଛି ଆଉ ଆପଣଙ୍କୁ ଗୋଟେ ରିଫରେନ୍ସ ନମ୍ବର ଆସିଯାଉଛି। ବଟ୍ ଯେତେବେଳେ ଆପଣ ତାହାକୁ ସେଡ୍ୟୁଲ୍ କରିବାକୁ ଏବେକା ସମୟରେ ଚାହିଁବେ ତ ସେଡ୍ୟୁଲ୍ରେ ବେସିକାଲି ଗୋଟେ ଏରର୍ ଆସୁଛି, ଆପଣଙ୍କର ସେଡ୍ୟୁଲ୍ ହେଉନାହିଁ, ଆପଣଙ୍କର ଡେଟ୍ ଶୋ କରୁନାହିଁ। ଯଦି ଆପଣ ପିନ୍କୋଡ଼୍ ଦେଇକି ସର୍ଚ୍ଚ କରିବେ ତାହେଲେ ମଧ୍ୟ ଆପଣଙ୍କର ଭ୍ୟାକ୍ସିନେସନ୍ ସେଣ୍ଟର୍ ନଟ୍ ଆଭେଲେବୁଲ୍ ଫର୍ ବୁକିଂର ଏରର୍ ଆସିବ। ତ ଏହା ବେସିକାଲି କେଉଁଥିପାଇଁ ଆସୁଛି। ତ ଦେଖନ୍ତୁ ଏଥିରେ ସିମ୍ପଲି ଲେଖା ହୋଇଛି, ମୁଁ ଆପଣଙ୍କୁ କହିଦେଉଛି, ଆପଏଣ୍ଟମେଣ୍ଟ ଅଫ୍ ଏଜ୍ 18-44 ବେସ୍ଡ ଅନ୍ ମେଡ୍ ଆଭେଲେବୁଲ୍ ବାଇ ପ୍ରାଇଭେଟ୍ ଭ୍ୟାକ୍ସିନେସନ୍ ସେଣ୍ଟର୍ ଏଜ୍ ୱେଲ୍ ଦ୍ୟାଟ୍ ରିପ୍ରେଜେଣ୍ଟେଟିଭ୍ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ। ତ ବେସିକାଲି ଆପଣମାନେ ବି ଜାଣିଥିବେ କୋରୋନା ଭ୍ୟାକ୍ସିନ୍କୁ ଗଭର୍ଣ୍ଣମେଣ୍ଟ ଦ୍ୱାରା ଦିଆଯାଉଛି ଫ୍ରି ଅଫ୍ କଷ୍ଟ, ଯେହେତୁ ଗଭର୍ଣ୍ଣମେଣ୍ଟ ଦ୍ୱାରା ଏହାକୁ ଅର୍ଗାନାଇଜ୍ କରାଯାଉଛି। ତ ନିହାତି ଭାବରେ ଭ୍ୟାକ୍ସିନ୍ର ଏବେକା ସମୟରେ ସର୍ଟେଜ୍ ଚାଲିଛି। ଏବେକା ସମୟରେ କିଛି ଦିନ ପୂର୍ବରୁ ଟ୍ୱିଟ୍ ମାଧ୍ୟମରେ ମଧ୍ୟ କୁହାଯାଇଥିଲା ଯେ କୋରୋନା ଭ୍ୟାକ୍ସିନ୍ ଆସିବାରେ ଡିଲେ ହୋଇପାରେ। ତ ବେସିକାଲି ଯେହେତୁ କୋରୋନା ଭ୍ୟାକ୍ସିନ୍ ଏବେକା ସମୟରେ ଆମ ପାଖରେ ଆଭେଲେବୁଲ୍ ହିଁ ନାହିଁ ଷ୍ଟେଟ୍ ପାଖରେ, ତ ବେସିକାଲି ସେଇ କାରଣରୁ ହିଁ ଏବେକା ସମୟରେ ଆପଣଙ୍କର ଯେଉଁ ସେଡ୍ୟୁଲ୍ ହୋଇପାରୁନାହିଁ ତାହା ଆପଣ ଯେତେବେଳେ ବି ଭ୍ୟାକ୍ସିନ୍ ଆମର ଆଭେଲେବୁଲ୍ ହୋଇଯିବ ତ ନିହାତି ଭାବରେ ଆପଣମାନଙ୍କୁ ଅପଡ଼େଟ୍ ମିଳିଯିବ, ଆପଣ ସେଡ୍ୟୁଲ୍ କରାଇପାରିବେ ନିଜର ଭ୍ୟାକ୍ସିନେସନ୍ ସେକ୍ଟର। ଆଉ ତାପରେ ହିଁ ଯେଉଁ ଡେଟ୍ରେ ଆପଣଙ୍କର ସେଡ୍ୟୁଲ୍ ହେବ ସେଇ ଡେଟ୍ରେ ହିଁ ଯାଇକି ଭ୍ୟାକ୍ସିନ୍ ନେଇପାରିବେ। ବହୁତ ଲୋକଙ୍କର ଏଇଭଳିଆ ମନରେ ଡାଉଟ୍ ଥାଏ ଯେ ଯେଉଁମାନେ ରେଜିଷ୍ଟ୍ରେସନ୍ କରିନେଇଛନ୍ତି ତାଙ୍କର କିଛି କ୍ୟାନସେଲ୍ ହେବ ନାହିଁ। ତ ଦେଖନ୍ତୁ ବେସିକାଲି ଏହା କିଛି କ୍ୟାନସେଲ୍ ହେବାର ନାହିଁ, ଆପଣଙ୍କର ରେଜିଷ୍ଟ୍ରେସନ୍ ଅଲରେଡ଼ି ସକ୍ସେସ୍ ହୋଇକି ଅଛି। ବେସିକାଲି ଆପଣ ମୋବାଇଲ୍ ନମ୍ବର ସାହାଯ୍ୟରେ ଯେମିତି ଲଗ୍ଇନ୍ କରିକି OTP ଦେଇକି ଲଗ୍ଇନ୍ କରନ୍ତି, ବେସିକାଲି ଲଗ୍ଇନ୍ କଲେ ଆପଣଙ୍କ ଡିଟେଲ୍ସ ରହିଯାଉଛି। ଆଉ ଆପଣ ସିମ୍ପଲି ଏଥିରେ କୋରୋନା ଭ୍ୟାକ୍ସିନ୍ ଯେତେବେଳେ ବି ଆଭେଲେବୁଲ୍ ହୋଇଯିବ ତ ନିହାତି ଭାବରେ ଆପଣମାନଙ୍କୁ ସେଡ୍ୟୁଲ୍ କରିବାର ଅପସନ୍ ଆସିବ, ଦେନ୍ ଆପଣ ସେଡ୍ୟୁଲ୍ କରିପାରିବେ। ତ ଆଶା କରୁଛି ଏବେ ଆପଣ ଜାଣିଯାଇଥିବେ ଯେ କୋରୋନା ଭ୍ୟାକ୍ସିନ୍ର ରେଜିଷ୍ଟ୍ରେସନ୍ ଏବେକା ସମୟରେ କାହିଁକି ସକ୍ସେସ୍ ହୋଇପାରୁନି ଆଉ ଏହାର ପ୍ରକୃତରେ କାରଣ କ'ଣ। ତ ଯେତେବେଳେ ବି ଏହାର ଆପଣଙ୍କର ସେଡ୍ୟୁଲ୍ ମିଳିବା ଷ୍ଟାର୍ଟ ହୋଇଯିବ ତ ନିହାତି ଭାବରେ ମୁଁ ଆପଣଙ୍କୁ ଜଣାଇବି। ତ ସେଥିପାଇଁ ନିହାତି ଭାବରେ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିକି ରଖନ୍ତୁ। ଆଉ ଯଦି ଭିଡ଼ିଓଟି ଆପଣଙ୍କର ଭଲ ଲାଗିଥାଏ ଆଉ କାମରେ ଆସିଲା ଭଳିଆ ଲାଗିଥାଏ ତ ନିହାତି ଭାବରେ ଭିଡ଼ିଓକୁ ଲାଇକ୍ ଗୋଟେ କରିବେ, ଯାହାଫଳରେ ଆମକୁ ମିଳିବ ଟିକେ ମୋଟିଭେସନ୍। ତ ଆଶା କରୁଛି ଇନଫର୍ମେସନ୍ଟି ଆପଣଙ୍କର କାମରେ ଆସିବ। ତ ଭିଡ଼ିଓଟି ସେ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ, ପୁଣି ଦେଖା ହେବା ନେକ୍ସଟ୍ ଏପିସୋଡ଼୍ରେ।